नमस्कार बहु सूत्रधर बोधादित्य स्वागत करछु आपनको लालचंद ज्वेलर्स साधुबो 24 कैरेट ओडिया सीजन 4 गोटाए नूतन अध्याय को दर्शक बंधु बढ़ी चली उत्कंठा गढ़ी चली समय सारा ओडिशा अपेक्षा करछि देखिबा को किए हेबो सीजन 4 रो प्रथम साधव बहु मोर उत्कंठा भी आज शीर्ष आमे कौन आज आविष्कार करिपरिबा हमरो नूतन साधव को ए सीजन रो से आशा और विश्वास ने आरंभ करिबा आज शो एवं स्वागत करिबा चार जन गृहलक्ष्मी जो माने एडी उपस्थित प्रथम प्रतिजोगी होछन्ती श्रीमती विष्णुप्रिया साहू जी आछन्ती राजधानी भुवनेश्वर रो द्वितीय प्रतिजोगी होछन्ती श्रीमती तनुजा मोहंती कटक रो आमर तृतीय प्रतिजोगी होछन्ती श्रीमती सागरिका दास ब्रह्मपुर आछन्ती एवं आमर शेष प्रतिजोगी होछन्ती आमर गत अध्याय रो रोल ऑफ कंटेस्टेंट नाम अपरजिता प्रतिजोगी श्रीमती सागरिका मिश्रा नयागढ़ रो आपण चारि जन को बहुत स्वागत आपणको प्रोत्साहित करिया पई आपणको साथ देवा पई आपणकर परिवार सदस्य माने उपस्थित सेमानको भी तरंग चैनल साधबो टीम लालचंद ज्वेलर्स एवं सूत्रधर मोठू अशेष अशेष धन्यवाद एवं सुस्वागत धन्यवाद थैंक यू फॉर कमिंग समय नष्ट करिवानि उत्कंठा तो बढ़ी चली निमंत्रण करुच्ची आम रोल ऑफ कंटेस्टेंट श्रीमती सागरिका मिश्र मंचपुर आसन्तांक सहित आज शुभारंभ करिवा खेल आसन्त मैडम नमस्कार मैडम स्वागत आपको बहुत बहुत थैंक यू सुंदर साड़ी गजरा पूरा इत्ते आमको सम्मान दे इटे प्रिपेयर्ड ही अच्छा थी सेठ में बहुत धन्यवाद और पूर्ण तरह स्वागत थैंक यू सर ओके केम लागु थी पगाउ एमो बहुत खुशी जाओ आमो मो गृह लक्ष्मी जगह रे पहुंच पर चंदी आज्ञा सेठ में मुने जको बहुत गर्वित अनुभव करू आज्ञा आज्ञा मैडम 6टी प्रश्न सफल उत्तर दे सर चंदी जीती सारी चंदी हीरा रो मोदी आमर गोटे प्रक्रिया अछि गोटे प्रथा अछि जोटा में परिपूर्ण कह चाहूँ एत सुंदर कपल आप दीज मु अनुरोध करी दया कर दीपक बाबू मंच पर आसतु आहरी आलोकित हो मंच लालचंद ज्वेलर्स तरफ जिग्मिक कर नूतन डिजाइन हीरा रो मोदी मो गृहलक्ष्मी जहाँ एते आगो को आसी पारिछन्दी से मु बहुत खुशी एवं यह संभव है लालचंद ज्वेलर्स एवं तरंग चैनल पक्षर मुझे लालचंद ज्वेलर्स एवं तरंग चैनल को धन्यवाद देवा चाहिए एवं मु आशा करूँगी जगन्नाथ कृपार मो गृहलक्ष्मी आग को बढ़ी पारे और आम अधिक अलंकार जीति पारे दीपक बाबू धन्यवाद जनइले तरंग चैनल साधु बाबू जगन्नाथ आपन को देखिए हीरा लॉकेट पाई गले तापर दी तीन अलंकार जत भवंदर पाई जे तापर हटात मन अरे अरे बुधायती को थैंक यू कहवर अछि सप्तम प्रश्न आ आठ नंबर प्रश्न आपन दबो हीरा रो पेंडेंट मोर कर्तव्य हेल्पलाइन जीवंत नाही भूल उत्तर हीरा मुदी हरे देबे आपन सुना व्रत पजन पहुंचिबे 100% जदि आपन जानि छंती ताहले अटेम्प्ट करूँ तो नल गेम रु ओहरी जातु आक अलंकार से घर जापर ठीक अच्छे सप्तम प्रश्न आपन सामने चौकाठ लगी बक्र लुहा को कौन कहा जाए ऑप्शन आर उहुंडा दुई कुहुंडा तीन चमणी ना चारि डमुणी समय आरंभ घोषणा एवं ठार तो ठीक भाव जानी चिंता करता कर उहुंडा तो नुहे जानी उहुंडाटा नहीं आंसर ऑप्शन टू कुहुंडा ऑप्शन दुई कुहुंडा कौन करिवा श्योर ओके ऑप्शन दुई कुहुंडा को फ्रीज करा जाओ देखे बड़ा सटीक उत्तर कि नहीं हिंदी रे अछि उंदा उंदा जवाब सटीक उत्तर
ମ୍ୟାଡ଼ାମ୍ ଅଷ୍ଟମ ପ୍ରଶ୍ନ ଆପଣଙ୍କ ସାମ୍ନାରେ ହୀରାର ଲକେଟ୍ ପାଇଁ ଆଗେନ୍ ସତର୍କ କରିଦେଉଛି ଧ୍ୟାନ ଦେଇ ଖେଳନ୍ତୁ 100% ଦେନ୍ ଆନ୍ସର୍ ପ୍ରଶ୍ନଟି ହେଉଛି ଜିଗର ଶବ୍ଦର ଅର୍ଥ କ'ଣ ଅପ୍ସନ୍ସ ଆର୍ ଏକ ଗାଳି ଦେବା ବୁଝାମଣ କରିବା ବାରମ୍ବାର ଅନୁରୋଧ କରିବା ନା ଚାରି ନ ଶୁଣିବା ସମୟ ଆରମ୍ଭ ହେଉଛି ଏବେଠାରୁ ଗାଳି ଦେବାଟା ତ ଲାଗୁନି ଜିଗର ଜିଗର ଅର୍ଥଟା ଲାଗୁନି ବୁଝାମଣା କରିବା ବାରମ୍ବାର ଅନୁରୋଧ କରିବା ଭିତରେ ଟିକେ କନଫ୍ୟୁଜ୍ ରହୁଛି ତ ଟିକେ ବୁଝାମଣା କରିବା ଭିତରେ ବାରମ୍ବାର ମନ ସହିତ ବୁଝାମଣା କରିଦିଅନ୍ତୁ କାହିଁକି 20 ସେକେଣ୍ଡ ଆଜ୍ଞା ସମୟ ଅଛି ଅପସନ୍ 3 ବାରମ୍ବାର ଅନୁରୋଧ କରିବା ଅପସନ୍ 3 ବାରମ୍ବାର ଅନୁରୋଧ କରିବା ମୁଁ ବି ବାରମ୍ବାର ଅନୁରୋଧ କରୁଛି 100% ଯଦି ସିଓର ତାହେଲେ କହିବେ ସିଓର ପ୍ଲିଜ୍ କରିଦେବା ଓକେ ନମ୍ବର 3 ବାରମ୍ବାର ଅନୁରୋଧ କରିବାକୁ ଫ୍ରିଜ୍ କରାଯାଉ ଦେଖିବା ଏଟା ସଠିକ୍ ଉତ୍ତର କି ନାହିଁ ସଠିକ୍ ଉତ୍ତର ତାପରେ ମ୍ୟାଡ଼ାମ୍ ଆପଣ ଦୀପଗଣରୁ ଯେତେବେଳେ କିଛି ଜିନିଷ ମାଗନ୍ତି ସେ ତୁରନ୍ତ ହଁ କରନ୍ତିନି ସିଧା ମନା କରିଦିଅନ୍ତି ନାହିଁ ଆଣିପାରିବିନି ତ ପୁଣି କିଛି ସମୟ ପରେ କି ନାହିଁ କିଛି ସମୟ ପରେ ନାହିଁ ସେ ତ ପ୍ରତି ସପ୍ତାହରେ ଘରକୁ ଆସନ୍ତି ନା ଆଚ୍ଛା ତେଣୁ ଯଦି ଏଇ ସପ୍ତାହରେ କହିଛି କୌଣସି ଜିନିଷ ନାହିଁ କରିଦେଇଛନ୍ତି ନାହିଁ ମୁଁ ଆଣିବିନି ତାପରେ ତ ଜାଣିଥିବେ ରାଗିଯାଏ ମୁଁ ତାଙ୍କ ଉପରେ ଆପଣ ରାଗିଯାନ୍ତି ତାପରେ ସେ କହିନଥିବେ ଯେ ମୁଁ ଆଣିକି ଆସୁଛି ବୋଲି ନେକ୍ସଟ ଟାଇମ୍ ଆସିଲା ବେଳକୁ ଧରିକି ଆସିଥାନ୍ତି ଦୀପକ ବାବୁଙ୍କର ପ୍ରିୟ ଖାଦ୍ୟ ପଖାଳ ଯେତେବେଳେ ଗାଁକୁ ଆସନ୍ତି ଆପଣ ହାତର ପଖାଳ ଖାଆନ୍ତି ଆସିଲେ ମାନେ ସକାଳୁ ଆସିବେ ବ୍ରସ୍ କରିସାରିବେ ମାନେ 7-8 ଭିତରେ ଏଇ ଟାଇମ୍ ହେଇଥିବ ମୋ ପାଇଁ ପଖାଳ ଦେଇଦେବେ ମୁଁ ଖାଇଦେବି ସକାଳ ସହିତ ଆଉ କ'ଣ ଖାଆନ୍ତି ପଖାଳ ସହିତ ବଡ଼ି ଚୁରା ବାଇଗଣ ଭଜା ଟମାଟୋ ଭଜା କି ରାତିରେ ଯାହା ତରକାରୀ ଥିବ ଭାରି ପ୍ରିୟ ବଡ଼ି ଚୁରା ଆଜ୍ଞା ଡବା ଡବା ଖାଇଦେବି ତାଙ୍କ ମୁଣ୍ଡ ପେଟ ଥଣ୍ଡା ହେଲା ବେଳକୁ ମୁଁ ଯେ ଘରେ ସବୁଦିନ ବସିଛି ଘର ଜିନିଷ ଖାଉଛି ତେଣୁ ସେଇଟା ବି ବୁଝିବା ଦରକାର ନା ନାହିଁ ସେ ସବୁଦିନ ଘର ଜିନିଷ ଖାଉଛି ତା ପାଇଁ ତ କିଛି ଆରମ୍ଭ ହେଇଗଲା ମିଆଁ ବିବିଙ୍କର ଟମାଟୋଙ୍କର ଟୁଣ୍ଟା କିଛି ତ ଗୋଟେ କରିବା ପାଇଁ ପଡିବ ନା ଯୋଉଠି ବସିଥାନ୍ତୁ ଧନଲକ୍ଷ୍ମୀ ଆସନରେ ବସିଥାନ୍ତୁ ଯୋଉଠି ବସିଥାନ୍ତୁ ନାରୀ କମ୍ପ୍ଲେନ୍ ତ ହବ ନାଇଁ କିନ୍ତୁ ସାର୍ ମ୍ୟାଡ଼ମ୍ ବି ଅଛନ୍ତି ସିଏ କେତେ ଘରେ ପଖାଳ ଖାଇବେ ଆପଣ ନେଇକି ତାଙ୍କୁ ଗୋଟେ ଭଲ ହୋଟେଲରେ ଏବେ ତ ଯୋଉ କୁହନ୍ତି ଗୋଟେ ଆଡ୍ ଯେମିତି କହୁଛି ବନ୍ତାୟ ବି ନେଇକି ମ୍ୟାଡ଼ମ୍କୁ ଯିବେ ମୋ ତରଫରୁ ଆମ ତରଫରୁ ଗୋଟେ ବଢିଆ ଡିନର ଖୁଆଇବେ ଓକେ ବଢିଆ ରେଷ୍ଟୁରାଣ୍ଟରେ ଭୁଲରେ ବି ସେଠି ବଡ଼ି ଚୁରା ପଖାଳ ଖୋଜିବେନି ନହେଲେ ମ୍ୟାଡ଼ମ୍ ମୋତେ ଫୋନ୍ କରିବେ ଠିକ୍ ଅଛି ମ୍ୟାଡ଼ମ୍ ଏ ଆଶାରେ 9 ଏବଂ 10 ନମ୍ବର ପ୍ରଶ୍ନ ଆପଣଙ୍କ ସାମ୍ନାରେ ସଠିକ୍ ଉତ୍ତର ଆପଣଙ୍କୁ ଜିତେଇବ ହୀରାର କାନ ଫୁଲ ଅଗେନ୍ 17 ଭୁଲ ଉତ୍ତର ଖସିଯିବ ନାରୀମାନେ ଠିକ ଏଠି ବେଶୀ ଓଭର୍ କନଫିଡେଣ୍ଟ ହେଇଯାଆନ୍ତି ଫଟକିନା ଖସିଯାଆନ୍ତି ମୁଁ ସେଟା ଜମା ଚାହେଁନି 9ମ ପ୍ରଶ୍ନ ଆପଣଙ୍କ ସାମ୍ନାରେ ଛତର ଯାତ୍ରା କେଉଁ ଦେବୀଙ୍କ ପୀଠରେ ଅନୁଷ୍ଠିତ ହୁଏ ଅପସନ୍ ଆର୍ ସମଳେଶ୍ୱରୀ ମଙ୍ଗଳା ମାଣିକେଶ୍ୱରୀ ସାରଳା ସମୟ ଆରମ୍ଭର ଘୋଷଣା ଏବେଠାରୁ କ୍ଷମା ଚାହୁଁଛି ହେଲ୍ପଲାଇନ୍ ଆପଣଙ୍କ ଜୀବନ୍ତ ନାହିଁ ସେ ଆନ୍ସର୍ ଜାଣିଥିଲେ ମଧ୍ୟ ଏଠି ଆସିକି ବସିଲା ପରେ ଯେଉଁ ପ୍ରକାର କ'ଣ ମାନେ କନଫ୍ୟୁଜ୍ରେ ରହିଯାଉଛି କ'ଣ ହେଉଛି ବୋଲି 30 ସେକେଣ୍ଡ ଆପଣଙ୍କ ପାଖରେ କୌଣସି ମନ ଭିତରେ ଆସୁଛି କିଛି 20 ସେକେଣ୍ଡ ସମୟ ମ୍ୟାଡ଼ାମ୍ ଯଦି ଉତ୍ତର ଠିକ୍ରେ ଆସୁନି ତାହେଲେ ଆପଣ ଓହରି ପାରନ୍ତି ଲାଗୁଛି ସମଲେଶ୍ୱରୀ ହେଲା ଭଳି ଆନ୍ସର୍ଟା ଲାଗୁଛି ତ ତଥାପି ମାଣିକେଶ୍ୱରୀ କିମ୍ବା ସାରଳା ଅଛନ୍ତି 10 ସେକେଣ୍ଡ ମ୍ୟାଡ଼ାମ୍ ଜଲ୍ଦି କଳାହାଣ୍ଡି ଜିଲ୍ଲାରେ ଭବାନୀପାଟଣାରେ ଏଇ ଦେବୀ ହେଉଛନ୍ତି ମାଣିକେଶ୍ୱର ଦେବୀ ସେଠିକାର ଓକେ ଛତ୍ରଯାତ୍ରା ବହୁତ ଆରମ୍ଭ ସହିତ ଧୁମ୍ଧାମ୍ରେ କରାହୁଏ ଆପଣଙ୍କ ଗୋଟେ ଉତ୍କଣ୍ଠା ବାପା ମାଆଙ୍କ ପାଇଁ କିଛି କରିବା ପାଇଁ କ'ଣ କରିବା ଇଚ୍ଛା ତାଙ୍କ ପାଇଁ ମାନେ କ'ଣ କରିବା ପାଇଁ ମାନେ ମୁଁ ତ କିଛି କରିପାରିନି ଆଜି ପର୍ଯ୍ୟନ୍ତ ନା କାହିଁକି ଏତେ ସୁନ୍ଦର ସୁପତ୍ରୀ ଆପଣ ବୋହୁ ଆପଣ ଗୃହଲକ୍ଷ୍ମୀ ଶ୍ୱଶୁରଙ୍କ ସେବା କରୁଛନ୍ତି ଆଉ କ'ଣ ଆଜ୍ଞା ତଥାପି ଆଉ କ'ଣ ଇଚ୍ଛା କରିବାକୁ ଆପଣ ଆଉ କ'ଣ ଆଉ
କ'ଣ ମାନେ ମୁଁ ନନା ବୋଉଙ୍କ ପାଇଁ କେବେ ବି କିଛି ବି କରିପାରୁନି। ଆଉ ଯେତେବେଳେ ବି କରିବା ପାଇଁ ଯାଇଛି ସେତେବେଳେ ମୋର ମାନେ ଜବ୍ କରିସାରିଲା ପରେ ମୋର ବାହାଘର ହେଇଯାଏ। ନନା ବୋଉଙ୍କୁ ମୁଁ ବହୁତ ଭଲ ପାଏ। ତାଙ୍କ କଥା ମାନେ ମୁଁ ସେତେବେଳେ ତାଙ୍କ ପାଖରେ ଥିଲା ବେଳେ କେବେ ବି ଚାହିଁନି ଯେ ମାନେ ସେ ଯାହା କହିଲେ ମଧ୍ୟ ମୁଁ ତାଙ୍କୁ ମାନେ ରାଗିକି ମଧ୍ୟ ତାଙ୍କୁ ଜବାବଟା ଦେଇଦିଏ। କିନ୍ତୁ ଏବେ ଶାଶୁ ଘରକୁ ଯାଇକି ଦେଖୁଛି ଯେ ମାନେ ମୋତେ କାହାକୁ କିଛି ବି କହିବାର ନାହିଁ, କେତେ ଚୁପଚାପ ମୁଁ ରହୁଛି। ମାନେ ଯେଉଁଠି କାହାକୁ କିଛି ମାନେ ବୁଲି ବୁଲିକି ଆସିବି ପଛେ ଯଦି ପଚାରିବେ କାହିଁକି ଏତେ ଡେରି ହେଇଗଲା, ମୁଁ କହିବି ଡେରି ହେଇଗଲା ତ ହେଇଗଲା, ମୁଁ ପଳେଇ ଆସିଲି, ଡେରି ହେଇଗଲା ବୋଲି ମୋତେ କ'ଣ ପଚାରୁଛ, ଡେରି ହେଇଗଲା ତ। ମାନେ ଏମିତି ପୁରା ଜବାବ ଦେଇକି ସବୁବେଳେ ମୁଁ ତାଙ୍କୁ ଜବାବ ଦେଇଛି। ନନା ବୋଉଙ୍କୁ ଦେଉଥିଲେ ହଁ, ମାନେ ସବୁବେଳେ ଏମିତି ରାଗି ସବୁବେଳେ ତାଙ୍କ ସହିତ ମୁଁ କଥାବାର୍ତ୍ତା କରିଦେ ମାନେ ଯେତେବେଳେ ବି କହିଲେ ମଧ୍ୟ। କିନ୍ତୁ ଏବେ ସେଇଟା ଦେଖୁଛି ଯେ ମାନେ ମୋତେ କାହାକୁ କିଛି ବି କହିବାର ନାହିଁ, ମାନେ ଗାଁକୁ ଆସିବାକୁ ଚାହିଁଲେ ମଧ୍ୟ ଯଦି ବି ନାଇଁ କଲେ ମଧ୍ୟ ଆସିବାର ନାହିଁ। କିନ୍ତୁ ଏମିତିରେ ତ ମାନେ ପାଖରେ ଥିଲାବେଳେ ମୁଁ ଯୁଆଡ଼େ ଚାହିଁବି ସିଆଡ଼େ ମାନେ କୌଣସି ହଁ ସେ ସ୍ୱାଧୀନତାଟା ମାନେ ଆଉ ନାହିଁ ଆମ ପାଖରେ। ଆପଣ ଅନୁତାପ କରୁଛନ୍ତି ଯେ ଯେତେବେଳେ ବାପା ମା ପଚାରୁଥିଲେ ଆପଣ ଟିକେ ରୋକଠୋକରେ ଜବାବ ଦେଇ ଦେଉଥିଲେ। କିଛି କହିଅଛି ଆମେ କ୍ୟାମେରା ମାଧ୍ୟମରେ ଆପଣଙ୍କ ନନା ବୋଉଙ୍କୁ? ନନା ବୋଉଙ୍କୁ କ'ଣ କହିବି, ତାଙ୍କର ତ ଆଶୀର୍ବାଦ ସବୁବେଳେ ମୋ ଉପରେ ଅଛି। ଆଉ ମୁଁ ଜାଣିଛି ମୋ ନନା ମୋତେ ବହୁତ ଭଲ ପାଆନ୍ତି ବୋଲି, ଆଉ ମୁଁ ସୁଯୋଗ ପାଇଲେ ସେମାନଙ୍କ ପାଇଁ କିଛି କରିପାରିବି। ମୋର ଦୁର୍ବେଶ ଆପଣ କରୁଛନ୍ତି, ଯେଉଁ ଶୈଳୀ ଯେଉଁ ଢାଞ୍ଚା ଯେଉଁ ବେରେ ଆପଣ ନିଜକୁ ନେଉଛନ୍ତି କ୍ୟାରି କରୁଛନ୍ତି ଗୋଟେ ଓଡ଼ିଆ ଗୃହିଣୀ ହିସାବରେ, ସେଟା ବହୁତ ଭଲ। ଠିକ୍ ଅଛି, ତାଙ୍କ ଆଶୀର୍ବାଦ ଥାଉ, ଆମେ ଆଗକୁ ବଢ଼ିବା। 10 ନମ୍ବର ପ୍ରଶ୍ନ, ସିଧା ଜିତେଇବ ହୀରାର କାନଫୁଲ, 17 କରିଦେଉଛି, ଭୁଲ ଉତ୍ତର ଖସେଇଦେବ ଆପଣଙ୍କୁ, କନଫିଡେଣ୍ଟ ଯଦି ଉତ୍ତର ଦିଅନ୍ତୁ। 10 ନମ୍ବର ପ୍ରଶ୍ନ ଆପଣଙ୍କ ସାମ୍ନାରେ ହୀରାର କାନଫୁଲ ପାଇଁ। ଚାଷ କାର୍ଯ୍ୟ ପାଇଁ ବାର୍ଷିକ ଚୁକ୍ତିରେ ନିଯୁକ୍ତ ମୂଲ୍ୟକୁ କ'ଣ କୁହାଯାଏ? ଅପ୍ସନ୍ସ ଆର୍ 1 ମଜୁରିଆ, କୋଠିଆ, ମୂଲିଆ ନା ଚାକିରିଆ। ସମୟ ଆରମ୍ଭ ହେଉଛି ଏବେଠାରୁ। ମଜୁରିଆଟା ନୁହେଁ, ମଜୁରିଆ ହେଉଛି ଦିନ ମଜୁରିଆ ଯୋଉଟାକୁ କୁହାଯାଏ। ମୁଁ ଆଜ୍ଞା ମଜୁରିଆ କରୁଛି ଏଠି, କିନ୍ତୁ ମୁଁ ମଜୁରିଆ ମୋର ସେଟା ସେ ବଜେଛି ବାର୍ଷିକ ଚୁକ୍ତି ନା। ହଁ ବାର୍ଷିକ। ଚାକିରିଆ ତ ଅପ୍ସନ୍ 4ଟା ନୁହେଁ, ଚାକିରିଆ ତ ଚାକିରି ଯୋଉମାନେ କରିଛନ୍ତି ସେମାନଙ୍କ ଚାକିରିଆ ବୋଲି। କୋଠିଏ ଅପ୍ସନ୍ 2 କୋଠିଆ, କୋଠିଆ ଆଉ ମୂଲିଆ, ଆଉ ଆଉ ଗୋଟେ ରହିଲା ଅପ୍ସନ୍ 2 15 ସେକେଣ୍ଡ ମ୍ୟାଡମ୍, ଅପ୍ସନ୍ 2 ଯୋଉଟା ରହିଲା କୋଠିଆ। ସେ କୋଠିଆ ସିଓର ହସିହସି କହୁଛନ୍ତି, ତିନିଟା ମୁଁ ଜାଣିଛି, ତିନିଟା ଜାଣିଛନ୍ତି ତାହେଲେ ଠିକ ଅଛି। ନମ୍ବର 2 କୋଠିଆକୁ ଫ୍ରିଜ କରାଯାଉ, ଦେଖିବା ଏଟା ସଠିକ ଉତ୍ତର କି ନାହିଁ। ବଢିଆ ଉତ୍ତର, 1 କରେକ୍ଟ କରେକ୍ଟ କରେକ୍ଟ। ବିଶ୍ଳେଷଣ କଲେ ମଜୁରିଆ କିଏ, ଚାକିରିଆ କିଏ ଇତ୍ୟାଦି। ଆଜ୍ଞା ମ୍ୟାଡ଼ମ୍, ମୁଁ ଗୌରବ ସହିତ ଘୋଷଣା କରିବାକୁ ଚାହେଁ ଯେ ଆପଣ ହେଉଛନ୍ତି ଆମର ଦ୍ୱିତୀୟ ପ୍ରତିଯୋଗୀ। ଏହା ଆଗରୁ ରାଉରକେଲାରୁ ଶ୍ରୀମତୀ ସସ୍ମିତା ନାୟକ ଆସିଥିଲେ, ଯିଏ ହୀରାର କାନଫୁଲ ଅର୍ଜନ କରିଥିଲେ, କିନ୍ତୁ ଦୁର୍ଭାଗ୍ୟକୁ ହରେଇ ବି ବସିଥିଲେ। ତାଙ୍କର ହେଲ୍ପଲାଇନ୍ ଜୀବନ୍ତ ବି ଥିଲା, କିନ୍ତୁ ଆପଣ ହେଉଛନ୍ତି ଆମର ପ୍ରଥମ କଣ୍ଟେଷ୍ଟାଣ୍ଟ ସାଧବ ସିଜନ୍ 4ରେ, ଯେ ହୀରା କାନଫୁଲ ପର୍ଯ୍ୟନ୍ତ ପହଞ୍ଚିଛନ୍ତି। ଅଭିନନ୍ଦନ। କ'ଣ କାଲି ଏଠୁ ଆଜି ଭିତରେ କ'ଣ ଆପଣ କେମିତି ସମୟ ବିତିଲା, ସମୟ ମିଳିଲା କିଛି, ରାତି କେମିତି ପାଇଲା, ସକାଳ ପର୍ଯ୍ୟନ୍ତ କେମିତି ଅପେକ୍ଷା କରିଥିଲେ ଯେ ପୁଣି ଆସିବେ? ଅଡିସନରେ ଯେତେବେଳେ ମୋତେ ସେଠି କ୍ୱେଶ୍ଚିନ୍ ପଚାରିଥିଲେ, ତାପରେ ଘରକୁ ଆସିଥିଲି, ଘରକୁ ଆସିଲା ବେଳେ ପୁଣି ମାନେ ସେଇ ଦିନଠୁ ମୋର ଖାଲି ଗୋଟେ ମାନେ ସବୁଦିନ ରାତିରେ ଗୋଟେ ସ୍ୱପ୍ନ ରହିଲା। ଦିନେ ସ୍ୱପ୍ନ ଦେଖୁଛି ଏଠି ଆସିଛି ବସିଛି, ସ୍ୱପ୍ନ ଦେଖୁଛି ଗୋଟେ ସୁନା ନୋଥ ନେଇକି ଘରକୁ ଫେରିକି ପଳାଉଛି। ତାପରେ ମୁଁ ଆମ ଅଜା ଆସିଛନ୍ତି, ମଜା କହୁଛି ଅଜା ଦେଖିଲ, ମୁଁ କିଛି ବି କହିପାରିଲିନି, ଗୋଟେ ନୋଥଟେ ସେ ଆଣିକି ପଳେଇ ଆସିଲି ସେଠୁ। ଦିନେ ରାତିରେ ଦୁଇ ଜଣ ଯାକ ଆମେ ସକାଳୁ ଉଠିଲୁ, ସେ ମୋତେ କହୁଛନ୍ତି ଏବେ ଅଫିସରେ ମୋର ଏତେ କାମ ଅଛି, ମାନେ ସବୁଦିନ ଖାଲି ଯେଉଁ ସ୍ୱପ୍ନ ଦେଖୁଛି କେମିତି କାମଟା ହବ, ପ୍ରୋଜେକ୍ଟଟା କେଉଁଦିନ ଶେଷ ହବ, ମୁଁ ଖାଲି ସେଇ ସ୍ୱପ୍ନ ଦେଖୁଛି। ମୁଁ କହିଲି ସେ କଥା କ'ଣ କହୁଛ, ମୁଁ ତ ଖାଲି ସ୍ୱପ୍ନ ଦେଖୁଛି, ଆପଣଙ୍କୁ ଦେଖୁଛି ସ୍ୱପ୍ନରେ ଖରାପ ଭାବନ୍ତି ପକାଉ, ସେ ମୋତେ ସ୍ୱପ୍ନ ଦେଖୁଛି, ମୁଁ ଅଳଙ୍କାର ଦେଖୁଛି, ଆଉ କିଛି ନାହିଁ। ବହୁତ ଗୌରବ ସହିତ ଘୋଷଣା କରୁଛି ଏ ଶବ୍ଦ ଗୁଡା ସିଜନ୍ 4ରେ ମୁଁ ଆଗରୁ କେବେ କହିନଥିଲି। 11 ଏବଂ 12 ନମ୍ବର ପ୍ରଶ୍ନ ଆପଣଙ୍କ ସାମ୍ନାରେ ରଖାଯିବ, ଯାହା ଜିତେଇବ ଆପଣଙ୍କୁ
ଆହୁରି ମଙ୍ଗଳମୟ ସମୟ ପାଇଁ ହୀରାର ମଙ୍ଗଳସୂତ୍ର। କିନ୍ତୁ ସତର୍କ, ଘୋଡ଼ା ଉପରେ ଅଛନ୍ତି, ଟକ୍ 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 ବାଲାନ୍ସ କରିଯାଆନ୍ତୁ, 100% କେୟାରଫୁଲ୍ ଆଟେମ୍ପ୍ଟ କରନ୍ତୁ, ନହେଲେ ଓହରିକି ଯାଇପାରିବେ, ସିଧା ଖସିଯିବେ ସୁନା ବ୍ରତ ପର୍ଯ୍ୟନ୍ତ। ଓକେ, 11 ପ୍ରଶ୍ନ ଆପଣ ସାମ୍ନାରେ, 40 ସମୟ। ମହାନ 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 ଲେଖା ମହାଭାରତ ଉପରେ। ମହାଭାରତରେ ଶ୍ରୀକୃଷ୍ଣ ରୁକ୍ମିଣୀଙ୍କୁ ହରଣ କରିଥିଲେ, ମାତ୍ର ରୁକ୍ମିଣୀଙ୍କ ବାହାଘର କାହା ସହିତ ସ୍ଥିର ହୋଇଥିଲା? ବଢିଆ ପ୍ରଶ୍ନ, ବୁଝିପାରୁଛନ୍ତି? ଅପସନ୍ସ ହଉଛି, ଏଇଟା ଜାଣିଛନ୍ତି ବୋଧେ, ଜୟଦ୍ରଥ, ଧୃଷ୍ଟଦ୍ୟୁମ୍ନ, ରୁକ୍ମି ନା ଚାରି ଶିଶୁପାଳ? ସମୟ ଆରମ୍ଭର ଘୋଷଣା ଏବେଠାରୁ। ଆପଣ ଲାଗୁଛି ଶିଶୁପାଳ। ଓକେ, ନମ୍ବର 4 ଶିଶୁପାଳଙ୍କ ନାମ ଉପରେ ଫ୍ରିଜ କରାଯାଉ, ଦେଖିବାର ସଠିକ ଉତ୍ତର କି ନାହିଁ। ସଠିକ ଉତ୍ତର କଣ? ବିଶ୍ଳେଷଣ କରିଲେ ଜୋରେ କହିଲେ, ଶିଶୁପାଳଙ୍କ ସହିତ ରୁକ୍ମିଣୀଙ୍କର ବାହାଘର ଠିକ ହେଇଥିଲା, କିନ୍ତୁ ରୁକ୍ମିଣୀ ତ ଶ୍ରୀକୃଷ୍ଣଙ୍କ ସହିତ ଆସିବା ପାଇଁ, ସେ ରୁକ୍ମିଣୀ ରଥ ଚଲେଇ ଶ୍ରୀକୃଷ୍ଣଙ୍କୁ ନେଇ ଆସିଥିଲେ ସେଥିରେ। ତାପରେ ଏଇଟା ରାଗ ରଖିଥିଲା ଶିଶୁପାଳ, ରାଗ ରଖିଥିଲା ସେ। ଶ୍ରୀକୃଷ୍ଣ ତାକୁ କହିଥିଲେ ଯେ ମୁଁ ତୋର 100 ଦୋଷ କ୍ଷମା କରିବି, ତେଣୁ ମାନେ ସେ ଏମିତି 100 ଦୋଷ କରିସାରିଲା ପରେ ଶ୍ରୀକୃଷ୍ଣଙ୍କ ହାତରେ ସେ ନିଧନ ହେଇଥିଲା। ଆପଣ ଗୋଟେ ସୁନାର ମଙ୍ଗଳସୂତ୍ର ବୋଧେ ପକେଇଛନ୍ତି, ଆମେ ହୀରା ଏବଂ ସୁନା ଦୁଇଟା ମିଶ୍ରଣର ମଙ୍ଗଳସୂତ୍ର ଆପଣଙ୍କୁ ପ୍ରଦାନ କରିବା। 12 ପ୍ରଶ୍ନ ଆପଣଙ୍କ ସାମ୍ନାରେ, ବିଷମ କଟକ ସହର କେଉଁ ଜିଲ୍ଲାରେ ଅବସ୍ଥିତ? ଅପସନ୍ ଆର୍ କନ୍ଧମାଳ, ମାଲକାନଗିରି, କଟକ, ରାୟଗଡ଼ା। ସମୟ ଆରମ୍ଭର ଘୋଷଣା ଏବେଠାରୁ। କହିଲେ କୋଉଟା? ରାୟଗଡ଼ା, ଅପସନ୍ 4 ରାୟଗଡ଼ା ଆନ୍ସର୍। ଠିକ୍ ଆନ୍ସର୍, ସିଓର ସିଓର ତ ଅଛି, ଜାଣିଛି ରାୟଗଡ଼ା ବୋଲି। ଫାଇନାଲ୍ ଆନ୍ସର୍ ଅପସନ୍ 4 ରାୟଗଡ଼ା, କାହିଁକି ନା କଟକ ନାହିଁ, ମାଲକାନଗିରି ନାହିଁ, କନ୍ଧମାଳ, ଏଇଟା ପୁରା ସିଓର ଥିଲି। ଆପଣ ବିଶ୍ଳେଷଣ ବଢିଆ କରୁଛନ୍ତି, ସେଇଥିପାଇଁ ମୁଁ ଆପଣଙ୍କୁ କନଫ୍ୟୁଜ୍ କରିବାକୁ ଚାହୁଁନି। ସିଓର ଫ୍ରିଜ କରିଦବା। ଓକେ, ନମ୍ବର 4 ରାୟଗଡ଼ାକୁ ଫ୍ରିଜ କରାଯାଉ, ଦେଖିବାଟା ସଠିକ ଉତ୍ତର କି ନାହିଁ। ଯଦି ଏଟା ସଠିକ ଉତ୍ତର, ମ୍ୟାଡମ୍ ଜିତିଯିବେ ହୀରାର ମଙ୍ଗଳସୂତ୍ର। ସୁପର, ସାଧବ ସିଜନ 4 ପ୍ରଥମ ପ୍ରତିଯୋଗୀ ଯିଏ ଅର୍ଜନ କରିଛନ୍ତି ହୀରାର କାନଫୁଲ, ଲକେଟ୍ ଏବଂ ମଙ୍ଗଳସୂତ୍ର, ଗୌରବ ସହିତ ମୁଁ ଘୋଷଣା କରୁଛି ଏବଂ ନିମନ୍ତ୍ରଣ କରୁଛି ଦୀପକ ବାବୁ, ତାଙ୍କର ପୂଜ୍ୟ ସ୍ୱାମୀ, ଦୟାକରି ମଞ୍ଚ ଉପରେ ଆସନ୍ତୁ ପ୍ଲିଜ। ମଙ୍ଗଳ ସମୟ ଚାଲିଛି, ପରିବାର ସହିତ ଆହୁରି ମଙ୍ଗଳମୟ ସମୟ ପାଇଁ ମଙ୍ଗଳସୂତ୍ର ଆପଣଙ୍କୁ ପ୍ରଦାନ କରିବା। ପ୍ରଥମତଃ ଏଇଭଳିଆ ଡବା ବି ଦେଖୁଛି ମୁଁ, ହୀରାର ମଙ୍ଗଳସୂତ୍ର ଲାଲଚନ୍ଦ ଜୁଏଲର୍ସ ତାର। ସାର୍ ଟିକେ ବିଧିଟା ପାଳନ କରିଦେବା, ଅତି ସ୍ନେହରେ ମ୍ୟାଡମ୍ଙ୍କୁ ପିନ୍ଧେଇ ଦିଅନ୍ତୁ ମଙ୍ଗଳସୂତ୍ର। ଏଇ ସେଡ୍ୟୁଲ୍ର ଏଇ ସିଜନ 4 ପ୍ରଥମ ଥର ଦୀପକ ବାବୁ ସାଗରିକାଙ୍କ ବେକରେ ପକେଇ ଦେଉଛନ୍ତି। ଅଭିନନ୍ଦନ। ଯାହା ହଉ, ଆମ ଗୃହଲକ୍ଷ୍ମୀ ଏ ଜାଗାରେ ଆସି ପହଞ୍ଚି ପାରିଛନ୍ତି, ସିଜନ 4 ପ୍ରଥମ ପ୍ରତିଯୋଗୀ ଯିଏକି ହୀରାର ମଙ୍ଗଳସୂତ୍ର ଜିତିପାରିଛନ୍ତି, ସେଥିପାଇଁ ମୁଁ ବହୁତ ବହୁତ ଖୁସି ଏବଂ ମୁଁ ଇଚ୍ଛା କରୁଛି ସେ ଆଗକୁ ଆହୁରି ବଢ଼ନ୍ତୁ ଏବଂ ଆହୁରି ଅଳଙ୍କାର ଜିତ। ସୁହାଗ ସିନ୍ଦୁର ଆପଣଙ୍କ ପ୍ରିୟ ଫିଲ୍ମ, ଆପଣ ଯେଉଁ ବେଶବାସୀ ଆସିଛନ୍ତି ସେଇଭଳିଆ ଫିଲ୍ମ ଟାଇଟଲ୍ ବି ଚୁଜ୍ କରିଛନ୍ତି, ସୁହାଗ ସିନ୍ଦୁର। ସେଥିରେ ସିଦ୍ଧାନ୍ତ ରଚନାଙ୍କ ଯୋଡ଼ି ତ ବହୁତ ଭଲ ଲାଗେ, ତା ସହିତ ଗୋଟେ ମାନେ ସ୍ତ୍ରୀର ସ୍ୱାମୀ ପ୍ରତି କେତେ ତ୍ୟାଗ ରହିଛି, ସ୍ୱାମୀର ଭଲ ପାଇବା ନଥିବା ସତ୍ତ୍ୱେ ମଧ୍ୟ ସ୍ତ୍ରୀ ତାକୁ ବହୁତ ଭଲ ପାଇଛି, ତାପରେ ଶେଷରେ ମଧ୍ୟ ତାର ଜୟ ହେଇଛି ଯେ ସ୍ୱାମୀ ମଧ୍ୟ ବୁଝିପାରୁଛି ଭୁଲ, ଆସିକି ଭଲ ପାଇଛି ସ୍ତ୍ରୀକୁ, ସେଇଟା ବହୁତ ବଢିଆ ଲାଗେ ଦେଖିବା ପାଇଁ। ପାରିବାରିକ ଫିଲ୍ମ, ଗୋଟେ ସାଉଥର ଏବଂ ହିନ୍ଦୀ ଫିଲ୍ମର ବି ରିମେକ୍ ଥିଲା, ସେଟା ବହୁତ ହିଟ୍ ବି ହେଇଥିଲା ଫିଲ୍ମ। ଗୌରବ ସହିତ ଘୋଷଣା କରିବାକୁ ଯାଉଛି ମ୍ୟାଡମ୍,
ଆପଣ ପ୍ରଥମ ଏବଂ ଦ୍ୱିତୀୟ ସୋପାନ ଫର୍ଷ୍ଟ କଣ୍ଟେଷ୍ଟେଣ୍ଟ ଏ ସିଜନରେ ଯିଏ ଅତିକ୍ରମ କରିସାରିଛନ୍ତି ସଫଳତା ସହିତ। 13-16 ହେଉଛି ଆମର ତୃତୀୟ ସୋପାନ, ଆପଣଙ୍କ ପାଇଁ ଗୋଟେ ନୂତନ ହେଲ୍ପଲାଇନ୍ ଜୀବନ୍ତ, ଓକେ। ଏକ୍ସପର୍ଟ ଆଡ଼ଭାଇସ୍, ଯେଉଁଠି କୌଣସି ମୁହୂର୍ତ୍ତରେ ଦ୍ୱନ୍ଦ୍ୱ ଲାଗିଲା ଆପଣଙ୍କୁ ପ୍ରଶ୍ନ, ଆପଣ ପଚାରିଲେ ଆମର ଏକ୍ସପର୍ଟ ଆଡ଼ଭାଇସ୍ ଆପଣଙ୍କୁ କହିବେ, ଓକେ। 100% ଯଦି ସିଓର ଆଟେମ୍ପ୍ଟ କରନ୍ତୁ, ଲାଇଫ୍ ଲାଇନ୍ ଆପଣ ବଞ୍ଚେଇକି ରଖିପାରନ୍ତୁ, କନଫ୍ୟୁଜନ୍ ହେଲେ ମୁଁ ତ କେବେ ୟୁଜ୍ କରନ୍ତୁ। ଏବେ ତଥାପି ଖୁସିର ଖବର, ଯେତିକି ଅଳଙ୍କାର ପାଇଛନ୍ତି ସେତିକି ନେଇକି ଯିବେ, କାହିଁକିନା ଦ୍ୱିତୀୟ ସୋପାନ ବି ଆପଣ ସଫଳତା ସହିତ ଅତିକ୍ରମ କରିସାରିଛନ୍ତି, ମିନିମମ୍ ରିସ୍କରେ ଅଛନ୍ତି ମଙ୍ଗଳସୂତ୍ର ପର୍ଯ୍ୟନ୍ତ। ଏହାପରେ ଗେମ୍ରୁ ଆପଣ ଓହରିବାକୁ ଚାହିଁବେ କିମ୍ବା ସଠିକ୍ ଉତ୍ତର ଦେବେ, ସବୁ ଡିପେଣ୍ଡ କରୁଛି ଆପଣ କ'ଣ ଉତ୍ତର ଦେବେ। 13 ପ୍ରଶ୍ନ ଆପଣଙ୍କ ସାମ୍ନାରେ, 13 ଏବଂ 14 ଆପଣଙ୍କୁ ଜିତେଇବ ସୁନାର ବ୍ରେସଲେଟ୍। 13 ପ୍ରଶ୍ନ ଆପଣଙ୍କ ସାମ୍ନାରେ, ମହାପାତ୍ର ନୀଳମଣି ସାହୁ କେଉଁ ଗଳ୍ପ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ଅପସନ୍ସ ହେଉଛି 1 ଅଭିଶପ୍ତ ଗନ୍ଧର୍ବ, ସବୁଠାରୁ ଦୀର୍ଘ ରାତି, ଠାକୁର ଘର ନା ଗୋପପୁର। ସମୟ ଆରମ୍ଭର ଘୋଷଣା ଏବେଠାରୁ। ଅଭିଶପ୍ତ ଗନ୍ଧର୍ବ ହବ ତାଙ୍କର। ଅଭିଶପ୍ତ ଗନ୍ଧର୍ବ, ଏଇଟା କ'ଣ କରିବା, ପ୍ଲିଜ୍ କରିଦବା। ସବୁଠାରୁ ଦୀର୍ଘ ରାତି ନାହିଁ, ଠାକୁର ଘର ତ। କ'ଣ କରିବା ମ୍ୟାଡମ୍, ଫ୍ରିଜ୍ କରିଦବା। ଅଭିଶପ୍ତ ଗନ୍ଧର୍ବ ନମ୍ବର 1 ଅଭିଶପ୍ତ ଗନ୍ଧର୍ବକୁ ଫ୍ରିଜ୍ କରାଯାଉ, ଦେଖିବାଟା ସଠିକ ଉତ୍ତର କି ନାହିଁ। ସଠିକ ଉତ୍ତର, ମୁଁ ଏଇଟା କହିବାକୁ ଚାହିଁବି, ଯଦି ଜନତା ଜନାର୍ଦ୍ଦନ ଧ୍ୟାନରେ ଦେଖୁଥିବେ, ଜ୍ଞାନ ଶୌର୍ଯ୍ୟ ପ୍ରତିଭା ନିଜ ଜାଗାରେ, ଟିକେ କମନ୍ ସେନ୍ସ ଆସେସମେଣ୍ଟ ବିଶ୍ଲେଷଣ ବି ଆପଣଙ୍କୁ ବହୁତ ଆଗକୁ ନେଇଯାଏ। ଦେଖନ୍ତୁ ମ୍ୟାଡ଼ାମ୍ କେତେ କେତେ ବିଶ୍ଲେଷଣ କରୁଛନ୍ତି ପ୍ରତ୍ୟେକ ପ୍ରଶ୍ନର ଉତ୍ତରର। ଭବିଷ୍ୟତ ଗୃହଲକ୍ଷ୍ମୀ ଯେଉଁମାନେ ଆସିବେ, ଏଇଭଳି ହୋମୱାର୍କ କରନ୍ତୁ, ଟିକେ ବିଶ୍ଲେଷଣ ଟିକେ ଜ୍ଞାନ ଇରାସୁ ନା, ସମୟ ନଷ୍ଟ କରିବାନି। ମୁଁ ଚାହେଁ ଜଲ୍ଦି ଜଲ୍ଦି ସୁନା ବ୍ରେସଲେଟ୍ ଆପଣ ପିନ୍ଧନ୍ତୁ, କିନ୍ତୁ ଅଲଦୋ ମିନିମମ୍ ରିସ୍କ ଅଛନ୍ତି, ହେଲ୍ପଲାଇନ୍ ଗୋଟେ ଜୀବନ୍ତ, ଏକ୍ସପର୍ଟସ୍ ଆଡ଼ଭାଇସ୍। 14 ପ୍ରଶ୍ନ ଆପଣଙ୍କ ସାମ୍ନାରେ, ପଦ୍ମଧ୍ୱଜ କେଉଁ ରଥର ଅନ୍ୟ ନାମ? ଅପସନ୍ ହେଉଛି 1 ନନ୍ଦିଘୋଷ, 2 ତାଳଧ୍ୱଜ, 3 ଦର୍ପଦଳନ, 4 କପିଧ୍ୱଜ। ସମୟ ଆରମ୍ଭର ଧ୍ୱଜ ବାଣୀ ଏବେଠୁ। ନନ୍ଦିଘୋଷ ହେଉଛି ଜଗନ୍ନାଥଙ୍କ ରଥର ନାମ, ତାଳଧ୍ୱଜ ବଳଭଦ୍ରଙ୍କ ରଥର ନାମ, ଦର୍ପଦଳନ ହେଉଛି ଦେବୀ ସୁଭଦ୍ରାଙ୍କ ରଥର ନାମ, ନନ୍ଦିଘୋଷ ରଥର ନାମ ବି କପିଧ୍ୱଜ, କାହିଁକିନା ତା ଉପରେ ବସିଥାନ୍ତି ହନୁମାନ ବସିଥାନ୍ତି, ସେଥିପାଇଁ ସେଇଟା ହେଉଛି କପିଧ୍ୱଜ। ତେଣୁ ପଦ୍ମଧ୍ୱଜ ହେଉଛି ଅପସନ୍ 3 ଦର୍ପଦଳନକୁ ଫ୍ରିଜ୍ କରିବେ। ଦର୍ପ ଦଳନକୁ ଫ୍ରିଜ୍ କରାଯାଉ, ଦେଖିବାଟା ସଠିକ ଉତ୍ତର କି ନାହିଁ। ସଠିକ ଉତ୍ତର, ମୁଁ ପୁଣି କହୁଛି ଏକଦମ ସରଳ ଭାବରେ ଯେଉଁ ବିଶ୍ଲେଷଣ କରୁଛନ୍ତି, ସେଇଥିପାଇଁ ମୁଁ ଆପଣ କନଫ୍ୟୁଜ୍ କରିବାକୁ ଚାହୁଁନଥିଲି, ଅଭିନନ୍ଦନ। ଥ୍ୟାଙ୍କ ୟୁ। ତୃତୀୟ ସୋପାନର ଆପଣ ପାଇଗଲେ ସୁନାର ବ୍ରେସଲେଟ୍। 15 ଏବଂ 16 ପ୍ରଶ୍ନ, ସଠିକ ଉତ୍ତର ଆପଣଙ୍କୁ ଜିତେଇବ, ମୁଁ ବିଶ୍ୱାସ କରନ୍ତୁ ମୋ ଋଣ ରୁମ ଟାଙ୍କୁରିଗଲା। ସୁନାର ଘଣ୍ଟା, ଗୋଲ୍ଡ ୱାଚ୍, ହେଲ୍ପଲାଇନ୍ ଗୋଟେ ଜୀବନ୍ତ ଆପଣଙ୍କ, ଏକ୍ସପର୍ଟ ଆଡ଼ଭାଇସ୍। 15 ଏବଂ 16 ଆପଣଙ୍କୁ ଜିତେଇବ ସୁନାର ଘଣ୍ଟା। ପୁତ୍ରଦା ଏକାଦଶୀ କେଉଁ ମାସରେ ପଡ଼େ? ଅପସନ୍ ସାର୍, 1 ପୌଷ, 2 ମାଘ, 3 ମାର୍ଗଶୀର, 4 କାର୍ତ୍ତିକ। ସମୟ ଆରମ୍ଭର ଘୋଷଣା ଏବେଠାରୁ। ଭାବିଛନ୍ତି କି ହେଲ୍ପଲାଇନ୍ ଯଦି ୟୁଜ୍ କରାଉଛନ୍ତି କରନ୍ତୁ, ନହେଲେ ଆପଣ ସୁନାର ବ୍ରେସଲେଟ୍ ହରାଇଦେବେ, କିମ୍ବା ଗେମ୍ରୁ ଓହରିବାକୁ ଚାହିଁବେ ଯଦି ସେ ସ୍ୱାଧୀନତା ବି ଆପଣଙ୍କ ପାଖରେ ଅଛି। 25 ସେକେଣ୍ଡ ସମୟ ଆପଣଙ୍କ ପାଖରେ, କିଛି ବିଶ୍ଲେଷଣ ଯେମିତି କରୁଥିଲେ କହୁନାହାନ୍ତି ଆମ ସାଙ୍ଗେ? ନାଇଁ ବିଶ୍ଲେଷଣ ମାନେ 15 ସେକେଣ୍ଡ, ବେଶୀ ସମୟ ନାହିଁ। ମାନେ ମୁଁ ସବୁ ଏକାଦଶୀ ଗୁଡାକ ସବୁ ଟିପିକି ରଖିଦେଇଛି, ଜଲ୍ଦି 10 ସେକେଣ୍ଡ ମ୍ୟାଡମ୍।
ऑप्शन 1 पौष को फ्रीज ऑप्शन 1 पौष ऑप्शन 1 पौष को फ्रीज करा जाओ समय भी समाप्त रो घोषणा देखिबा पौष सटीक उत्तर कि नहीं सटीक उत्तर मैडम गोटाए प्रश्न षोहल नंबर प्रश्न आपन को जितेब प्रथम थर पर सुनार घंटा गोल्ड वॉच षोहल नंबर प्रश्न आपन सामना रे भागवत रचयिता जगन्नाथ दास को अति बड़ी उपाधि किए प्रदान करते ऑप्शन सर एक श्री चैतन्य दुई चोड़गंग देव तीन इंद्रद्युम्न ना चारि नानक समय आरंभ रो घोषणा एबेठारु भूल उत्तर सुना ब्रेसलेट हरई देबे मंगलसूत्र पर्यंत खसी जिवे सटीक उत्तर सुना घंटा एक्सपर्ट एडवाइस हेल्प एंड जीवंत 25 सेकेंड समय आपण पाखरे 20 सेकेंड मात्र आपण पाखरे चाहिले ओहरी पारंती मैडम 10 सेकेंड हो जल्दी ऑप्शन 1 श्री चैतन्य हेल्पलाइन यूज करिवेनी ओके समय भी समाप्त मैडम कर शेष शब्द थिला श्री चैतन्य देखिबा श्री चैतन्य सटीक उत्तर कि नहीं सटीक उत्तर अभिनंदन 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 प्रथम कंटेस्टेंट साधोबो सीजन 4 रे पाई चंती गोल्डन वॉच आउरी गौरवशत मु घोषणा करी जे एटा मिनिमम ग्यारंटी एबे जहा भी के जाई पारो मैडम सुना घंटा पर्यंत अलंकार नै घर को जाई परिवे अभिनंदन दीप बाबू सब पखाल कमाल देखुंत केम लागुच बहुत बहुत खुशी एवं मुझे निजे गर्वित अनुभव करुच्ची मुझे जे ज्ञानी गृह लक्ष्मी की निजर स्त्री भाव ग्रहण करजक निजे भी गर्वित अनुभव करुच्च विश्वास करूँ खाली सार नुहति आम समस्त ओडावासी भी देखुंज आपत ज्ञानी एवं ज्ञान बांटुंट आज गौरवशत मुझे आम पहुँचल आम चतुर्थ एवं शेष सोपान मात्र मात्र चारिटा प्रश्न सतर्क कर मिनिमम रिस्क आपण अच्छा सुना घंटा पर्यंत अलंकार तो जीवे हेल्पलाइन आपण तृतीय सोपान जमा यूज ही कले से हेल्पलाइन जीवंत अच्छी एक्सपर्ट्स एडवाइस मुत तो कह चार्टा प्रश्न भितर कौ प्रश्न ताकू यूज कर सार दिखुत से अस्त्रटा को समय नष्ट कर मैडम सतर एवं अठर आप जितेब हीरार हार सतर नंबर प्रश्न आपनारे नकु सहदेव माद्री गर्भर के देवता ओरसर जन्म नहीं बाप नकु सहदेव पांडव भितर माद्री गर्भर के देवता ओरसर जन्म नहीं ऑप्शन हूँ एक सूर्य दुई कामदेव तीन धर्म ना चारि अश्विनी कुमार समय आरंभ रो घोषणा एबे थारो आंसर त माने जान छी ऑप्शन 4 अश्विनी कुमार को गर्भ माने अश्विनी कुमार गर्भ न अश्विनी कुमार गर्भ कोन स्त्रीलिंग पोली बोली रे बदे नै नै सेटा बोली काज काई के ना 25 सेकंड आपन पगरे अर्जुन इंद्रंग पुत्र सूर्य पुत्र कहि रही मन पड़नी तो मन पड़नी कि अश्विनी कुमार ठीक अश्विनी कुमार का नाम फ्रीज करा जाओ ओके जानी बहुत भलो नंबर 4 अश्विनी कुमार को नाम पर फ्रीज करा जाओ देख सटीक उत्तर कि नहीं सरल कथा सरल विश्लेषण सटीक उत्तर मैडम जदि आपण साधव हो जाती ताहले कहा को श्रेय देवे
ତ ମୋ ନନା ବୋଉ ଶ୍ୱଶୁର ଯିଏକି ମୋତେ ପରମିସନ ଦେଇଛନ୍ତି ମୋତେ ଆସିବା ପାଇଁ ନା ଆସିପାରିଛି ମୋ ହଜବ୍ୟାଣ୍ଡକୁ ସ୍କୁଲର ସବୁ ସାର୍ମାନଙ୍କୁ ଆମ ସମସ୍ତଙ୍କୁ ମାନେ ଯେଉଁମାନେ କି ମୁଁ ଆସିବାରେ ଖୁସି ଅଛନ୍ତି କ'ଣ ଲାଗୁଛି ଆମର ପୂଜ୍ୟ ପୂଜା ଅଡିଏନ୍ସ ଆମର ରେସ୍ପେକ୍ଟେଡ୍ ଅଡିଏନ୍ସ କେମିତି ଖେଳୁଛନ୍ତି ମ୍ୟାଡ଼ାମ ଆପଣମାନେ ବି ବସିଛନ୍ତି ବହୁତ ଧୈର୍ଯ୍ୟ ବହୁତ ସପୋର୍ଟ ନେଇକି ଆମର ବାକି ତିନି ଜଣ କଣ୍ଟେଷ୍ଟେଣ୍ଟ କେମିତି ଲାଗୁଛି ମ୍ୟାଡ଼ାମ ସେ ଯେଉଁମାନେ ବିଜନେସ୍ ରନ୍ କରିକି ଖେଳୁଛନ୍ତି ସେଇ ଜିନିଷଟା ମାନେ ମୋତେ ବହୁତ ଭଲ ଲାଗୁଛି ଆଜ୍ଞା ଆଜ୍ଞା ଥ୍ୟାଙ୍କ ୟୁ ମ୍ୟାଡ଼ାମ ମ୍ୟାଡ଼ାମ ସାଧବ ରୂପେ ସାଜି ପାରିବେ ମାତ୍ର ତିନିଟା କ୍ୱେଶ୍ଚନ ଦୂର ଅଛନ୍ତି ହଁ ମତେ ତ ପୁରା ଲାଗୁଛି ସେ ସାଧବ ହେଇ ପାରିବେ ଯାଓ ଥ୍ୟାଙ୍କ ୟୁ ଫର ୟୋର ସପୋର୍ଟ 18 ନମ୍ବର ପ୍ରଶ୍ନ ହୀରାର ହାର ପାଇଁ ହେଲ୍ପଲାଇନ ମାନେ ଏକ୍ସପର୍ଟ ଆଡଭାଇସ ଆପଣଙ୍କର ଜୀବନ୍ତ ପ୍ରଶ୍ନଟି ହେଉଛି କେଉଁ ଦିନ ଜଗନ୍ନାଥ ପିତୃପୁରୁଷଙ୍କୁ ଶ୍ରାଦ୍ଧ ପ୍ରଦାନ କରନ୍ତି ଆଚ୍ଛା ଅପସନ୍ ସାର୍ ଯମ ଦ୍ୱିତୀୟା ମହୋଦଧି ଅମାବାସ୍ୟା ଦମନକ ଚତୁର୍ଦ୍ଦଶୀ ଫାଲ୍ଗୁଣ ଅମାବାସ୍ୟା ସମୟ ଆରମ୍ଭ ହେଉଛି ଏବେଠାରୁ ମୋର ଯାହା କର୍ତ୍ତବ୍ୟ ଆପଣଙ୍କୁ ମନେ ପକାଇ ଦେଉଛି ହେଲ୍ପଲାଇନ୍ ଗୋଟେ ଜୀବନ୍ତ ଗେମ୍ରୁ ଓହରି ପାରନ୍ତି ମିନିମମ୍ ରିସ୍କ ଅଛନ୍ତି ସୁନା ଘଣ୍ଟା ପର୍ଯ୍ୟନ୍ତ ନେଇକି ଯିବେ ଆପଣ 30 ସେକେଣ୍ଡ ସମୟ ଆପଣଙ୍କ ପାଖେ ମନରେ ଯଦି ଦ୍ୱନ୍ଦ୍ୱ ମୁଁ କହିବି ଏକ୍ସପର୍ଟ ଆଡଭାଇସ୍ ବି ଆପଣ ୟୁଜ୍ କରନ୍ତୁ ହେଲ୍ପଲାଇନ୍ ନେବେ ଏକ୍ସପର୍ଟ ହେଲ୍ପଲାଇନ୍ ଓକେ ଆମର ଯିଏ ଏକ୍ସପର୍ଟ ଆଡଭାଇଜର ଅଛନ୍ତି ତାଙ୍କୁ ଅନୁରୋଧ କରିବି ଯେ ସାଗରିକା ମ୍ୟାଡ଼ାମ ତାଙ୍କ ହେଲ୍ପ ନେବାକୁ ଚାହୁଁଛନ୍ତି ସିଏ ସଠିକ ଉତ୍ତର ଜଣାନ୍ତୁ ମ୍ୟାଡ଼ାମ ଜଗନ୍ନାଥ ସଂସ୍କୃତି ବହି ଅନୁସାରେ ମାର୍ଗଶିର ମାସ ଅମାବାସ୍ୟା ଦିନ ଜଗନ୍ନାଥ ଶ୍ରାଦ୍ଧ ବେଶ ଧାରଣ କରନ୍ତି ତେଣୁ ଏହି ଅମାବାସ୍ୟାକୁ ମହୋଦଧି ଅମାବାସ୍ୟା କୁହାଯାଏ ଯିବେ ଏକ୍ସପର୍ଟ ଆଡଭାଇସ୍ ସାଙ୍ଗରେ ଠିକ ଅଛି ସେଟା ଫ୍ରିଜ କରିବା ମହୋଦଧି ଅମାବାସ୍ୟା ନମ୍ବର 2 କୁ ଫ୍ରିଜ କରାଯାଉ ଦେଖିବା ଏଟା ସଠିକ ଉତ୍ତର କି ନାହିଁ ଓହୋ ସଠିକ ଉତ୍ତର ବଢ଼ିଆ ଠିକ ସମୟରେ ଆପଣ ଆଡଭାଇସ୍ ନେଲେ ତାଙ୍କର ମ୍ୟାଡ଼ାମ ଆପଣ ଜିତିଗଲେ ହୀରାର ହାର କେବେ ଭାବିଥିଲେ କଳ୍ପନା କରିଥିଲେ ଯେ ଆପଣ ଏତେ ଆଗକୁ ଆସିବେ ସ୍ୱପ୍ନ ତ ଦେଖୁଥିଲେ ସିଓର ଥିଲି ମୋ ସ୍ୱପ୍ନକୁ ନେଇକି ମାନେ ସିଓର ଥିଲି ଆସିବି ବୋଲି କିନ୍ତୁ ଦୁଇ ଦୁଇ ଥର ଆସିବି ଏତେ ସମୟ ମାନେ ଆପଣଙ୍କ ପାଖେ ବସିପାରିବି ସମସ୍ତଙ୍କ ସହିତ ମିଶିପାରିବି ପୁଣି ଏତେ ପ୍ରଶ୍ନର ଉତ୍ତର ଦେବା ମାନେ ମୁଁ ଏଇଟା ବିଶ୍ୱାସ ବି କରିନଥିଲି ମୋ ପାଇଁ ତରଙ୍ଗ ଚ୍ୟାନେଲ ପାଇଁ ଲାଲଚନ୍ଦ ଜୁଏଲର୍ସ ପାଇଁ ସାଧବ କ୍ରିଏଟିଭ ପ୍ରଡକ୍ସନ ଟିମ୍ ପାଇଁ ଏବଂ ଆପଣ ସମସ୍ତଙ୍କ ପାଇଁ ଏଇଟା ଗୋଟେ ନୂତନ ଅନୁଭବ ହେଉଥିବ ଏ କ୍ଷଣ ଆପଣ ମନ ଭିତରେ ଯେଉଁ ଉତ୍କଣ୍ଠା ଶୁଭେଚ୍ଛା ଆଶୀର୍ବାଦ ଯେତିକି ଅଛି ମ୍ୟାଡ଼ାମଙ୍କୁ ଦିଅନ୍ତୁ ମୁଁ ଚାହେଁ ସତରେ ସିଏ ହେଇଯାଆନ୍ତୁ ଆମର ପ୍ରଥମ ସାଧବ ଖାଲି ଜ୍ଞାନ ଜ୍ଞାନ ତର ଜ୍ଞାନର ଭଣ୍ଡାର ସେ ତା ସହିତ ଯେଉଁ ୱେରେ ସେ ନିଜକୁ କ୍ୟାରି କରୁଛନ୍ତି ଗୃହଲକ୍ଷ୍ମୀ କେଉଁ ପ୍ରକାର ହେବା କଥା ସୁପୁତ୍ରୀ କେଉଁ ପ୍ରକାର ହେବା କଥା ତାର ଗୋଟେ ପ୍ରତୀକ ହେଇ ବାହାରିଛନ୍ତି ସାଗରିକା ମ୍ୟାଡ଼ମ୍ ମତେ ତ ନର୍ଭସ୍ ଲାଗିଲାଣି ସତ କଥା କହୁଛି ଖୁସି ଯେତିକି ନର୍ଭସ୍ ବି ଲାଗିଲାଣି ମାତ୍ର 2 ପ୍ରଶ୍ନ ଆପଣଙ୍କ ସାମ୍ନାରେ ଗୌରବ ସହିତ ମୁଁ ପ୍ରଥମ ଥର ସିଜନ୍ 4 ଘୋଷଣା କରୁଛି 19 ନମ୍ବର ପ୍ରଶ୍ନ ଏବଂ 20 ନମ୍ବର ପ୍ରଶ୍ନ ଯୋଉଟା ମ୍ୟାଡ଼ମ୍ଙ୍କୁ ଜିତେଇବ ହୀରାର କଙ୍କଣ ମାନେ ମୁକୁଟ ପିନ୍ଧିବେ ସେ ସାଧବ ସିଜନ୍ 4 ପ୍ରଥମ କରି ଉପାଧି ନେବେ ଆମର ପ୍ରଥମ ସାଧବ ବୋହୁ ମାତ୍ର କିଛି କ୍ଷଣ ପରେ ଜଣାପଡ଼ିବ ଆମେ ପାଇଗଲୁ ଆମର ପ୍ରଥମ ସାଧବ ବୋହୁ କି ନାହିଁ 19 ନମ୍ବର ପ୍ରଶ୍ନ ଆପଣଙ୍କ ସାମ୍ନାରେ ଭୁଲ ଉତ୍ତର ଖସିଯିବେ ସୁନା ଘଣ୍ଟା ପର୍ଯ୍ୟନ୍ତ ହେଲ୍ପଲାଇନ୍ ଆପଣ ଜୀବନ୍ତ ନାହିଁ ଗେମ୍ରୁ ଓହରିଲେ ଯେତିକି ଅଳଙ୍କାର ଅଛି ସେତିକି ନେଇ ଯାଇପାରିବେ ପ୍ରଶ୍ନ ପ୍ରକାଶିତ ହୋଇଗଲାଣି ଅ ସେକେଣ୍ଡ ପ୍ୟାରାଡାଇସ୍ର ଲେଖକ କିଏ ଅପସନ୍ ସାର୍ ମନୋଜ ଦାସ ଜୟନ୍ତ ଦାସ ଦୀପକ ମିଶ୍ର ନା ନବୀନ ପଟ୍ଟନାୟକ ପୁଣି ଗୋଟେ ମୂର୍ଖ ହେଉଛନ୍ତି ଜାଣିଛନ୍ତି କି ଡୋଣ୍ଟ ଟେଲ୍ ମି କିଏ କହିଲେ ଅପସନ୍ 4 ସିଓର ପଢିଛନ୍ତି ବହି ନା ଶୁଣିଛନ୍ତି ତାଙ୍କ ବିଷୟରେ ନାଇଁ ମୁଁ ଏଇଟା ଯୋଉ ଏବେ ଆସୁଛି କରେଣ୍ଟ ଆଫେୟାର୍ସ ସେଥିରୁ ଦେଖିଥିଲି ଯେ ନବୀନ ପଟ୍ଟନାୟକ ସେକେଣ୍ଡ ପ୍ୟାରାଡାଇଜ୍
ଜାଣିଛି। ସିଓର ମୁଁ ଆପଣଙ୍କୁ କନଫ୍ୟୁଜ୍ କରିବାକୁ ଚାହେଁନି। କ'ଣ କରିବା, ଫ୍ରିଜ୍ କରିଦେବା। ଫ୍ରିଜ୍ କରିଦେବା। ନମ୍ବର ଚାରି, ଶ୍ରୀ ନବୀନ ପଟ୍ଟନାୟକ ମାନେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନାମ ଉପରେ ଫ୍ରିଜ୍ କରାଯାଉ, ଦେଖିବାଟା ସଠିକ୍ ଉତ୍ତର କି ନାହିଁ। ସଠିକ୍ ଉତ୍ତର ବିଶ୍ୱାସ କରନ୍ତୁ, ଟାଇଟଲ ଯେମିତିଆ ମତେ ବି ସେମିତି ଲାଗୁଛି। ମତେ ଏଇଟା ସେକେଣ୍ଡ ପାରାଡାଇଜ ଭଳିଆ ଲାଗୁଛି। ପାଞ୍ଚ ସେକେଣ୍ଡ ଭିତରେ କହିଲେ ନମ୍ବର ଚାରି, ସିଜନ ଚୌକା, ଅଳଙ୍କାର ଜିତିବାର ମୌକା ଚୌକା, ଚତୁର୍ଥ ନମ୍ବର ପ୍ରଶ୍ନ, ଚାରି ଜଣ ଗୃହଲକ୍ଷ୍ମୀ, ଚାରିଟା ସୋପାନ, ଚୌକା ଉପରେ ଚୌକା, ୱଣ୍ଡରଫୁଲ। ମ୍ୟାଡ଼ମ ଆଉ ଗୋଟିଏ ପ୍ରଶ୍ନ ସଠିକ୍ ଉତ୍ତର ଦେଇଦେଲେ, ଆପଣ ଏଇ ସିଜନର ପ୍ରଥମ ସାଧବ ବୋହୂ ସାଜିବେ। ଜନତା ଜନାର୍ଦ୍ଦନ, ଓଡ଼ିଶାର ସବୁ ବାସିନ୍ଦାମାନେ, ଭାରତରେ ବି ଯେଉଁ ଓଡ଼ିଆମାନେ ଅଛନ୍ତି, ଯେଉଁମାନେ ଆମ ଚ୍ୟାନେଲ ଦେଖନ୍ତି ୟୁଟ୍ୟୁବରେ, ଆବ୍ରଡ଼ରେ, ଷ୍ଟେଟ୍ସରୁ ନେଇକି ଲଣ୍ଡନ ପର୍ଯ୍ୟନ୍ତ ବି ଓଡ଼ିଆ ଭାଇ ଭଉଣୀମାନେ ଦେଖନ୍ତି ସାଧବ ବୋହୂ, ତାଙ୍କୁ ଗୋଟାଏ ପ୍ରଶ୍ନ ଏଇ ମୁହୂର୍ତ୍ତରେ, ଯେଉଁଟା ମୋ ହୃତ୍ପିଣ୍ଡର ବି ଛଟପଟ ହେଉଛି, କ'ଣ ମ୍ୟାଡ଼ମ ଆମର ପ୍ରଥମ ସାଧବ ବୋହୁ ହେବେ କି ନାହିଁ? ଅଜା, ଆପଣଙ୍କ ବାପା ଲିଙ୍ଗରାଜ ବାବୁ, ଦୀପକ ବାବୁ, ଏଠି ବାକି ସବୁ ଗୃହିଣୀମାନେ, ଅତିଥିମାନେ ଏବଂ ଜନତା ଜନାର୍ଦ୍ଦନ, ହୃଦୟ ଭିତରୁ ଆଜି ଦିନ ପାଇଁ ଶୋଇବା ଆଗରୁ ଗୋଟେ ଇତିହାସ ସୃଷ୍ଟି କରିବାର ସମ୍ଭାବନା ଅଛି। ଅନୁରୋଧ କରିବି ମ୍ୟାଡ଼ମଙ୍କୁ ଶୁଭେଚ୍ଛା ଜଣାନ୍ତୁ। ମୁଁ ବି ସୂତ୍ରଧର ବୋଧାଦିତ୍ୟ ମୋ ତରଫରୁ ଅଲ୍ ଦ ବେଷ୍ଟ। କ'ଣ ସାଗରିକା ମ୍ୟାଡ଼ମ ଆମର ପ୍ରଥମ ସାଧବ ବୋହୁ ରୂପେ ସାଜିବେ ସାଧବ ବୋହୁ ସିଜନ ଚାରିରେ କି ନାହିଁ, ଜଣାପଡ଼ିବ କିଛି କ୍ଷଣ ପରେ। 20 ନମ୍ବର ପ୍ରଶ୍ନ, ଶେଷ ପ୍ରଶ୍ନ ଆମର ଚତୁର୍ଥ ସୋପାନର, ଅର୍ଜନ କରିବେ ଯଦି ସଠିକ୍ ଉତ୍ତର ଦେବେ ମ୍ୟାଡ଼ମ ହୀରାର କଙ୍କଣ, ହେଲ୍ପଲାଇନ୍ ଜୀବନ୍ତ ନାହିଁ। 20th କ୍ୱେଶ୍ଚନ୍ ଫର୍ ଦ ଟାଇଟଲ୍ ଅଫ୍ ସାଧବ ବୋହୁ ସିଜନ ଫୋର୍ ହେଉଛି, ଉତ୍କଳ ଗୌରବ ମଧୁସୂଦନ ଦାସ କେଉଁ ମସିହାରେ ଜନ୍ମ ନେଇଥିଲେ? କାରଣ ଆମର ଶୋ ଓଡ଼ିଶାର ଗୌରବ ବିଷୟରେ, ସେଇଥିପାଇଁ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଉପରେ ପ୍ରଶ୍ନ। ଉତ୍କଳ ଗୌରବ ମଧୁସୂଦନ ଦାସ କେଉଁ ମସିହାରେ ଜନ୍ମ ନେଇଥିଲେ? ଅପସନ୍ସ ଆର୍ 1 1848, 2 1852, 3 1869, ନା 4 1841। ସମୟ ଆରମ୍ଭର ଘୋଷଣା ଏବେଠାରୁ, ସତର୍କ ବି କରିଦେଉଛି ହେଲ୍ପଲାଇନ୍ ନାହିଁ, ଭୁଲ ଉତ୍ତର ଦେଲେ ଖସିଯିବେ ସୁନା ଘଣ୍ଟା ପର୍ଯ୍ୟନ୍ତ। ପାଞ୍ଚ ସେକେଣ୍ଡ ଭିତରେ ଉତ୍ତର ଦେଇଦେଉଛନ୍ତି ମ୍ୟାଡ଼ମ, ଆପଣ ସିଓର? ଟିକେ ଭାବି କୁହନ୍ତୁ, ଯଦି ରିସ୍କ ନିଅନ୍ତୁନି ମ୍ୟାଡ଼ମ, 25 ସେକେଣ୍ଡ ସମୟ ଆପଣଙ୍କ ପାଖରେ, 20 ସେକେଣ୍ଡ, ଯଦି ଭୁଲ ଉତ୍ତର ଖସିଯିବେ ସୁନା ଘଣ୍ଟା ପର୍ଯ୍ୟନ୍ତ, ସଠିକ୍ ଉତ୍ତର ଆପଣ ଆମର ପ୍ରଥମ ସାଧବ ବୋହୁ ହେବେ। 15 ସେକେଣ୍ଡ ସମୟ, ନହେଲା ଉପରେ ଦହେଲା, ଇଧର ୟା ଉଧର, ଆର୍ ୟା ପାର। ଫାଷ୍ଟ ଅପସନ 1848 ଥିଲା ନା, ତୃତୀୟ ଶ୍ରେଣୀ ବହିରେ, ତୃତୀୟ ଶ୍ରେଣୀ ବହିରେ ବି ଥିଲା ମ୍ୟାଡମ। ସମୟ ସମାପ୍ତ ଘୋଷଣା ବହୁତ କମ ସମୟ, 1848। ସମୟ ସମାପ୍ତ ଘୋଷଣା ମ୍ୟାଡମ ଚୟନ କଲେ ନମ୍ବର 1 1848। ଦେଖିବା 1848 ସଠିକ୍ ଉତ୍ତର କି ନାହିଁ। କେମ ଲାଗୁଛି ଏ କ୍ଷଣଟା ମ୍ୟାଡମ କୁହନ୍ତୁ?
କ'ଣ କହେ ମାନେ ଖୁସିରେ ତ ମାନେ କ'ଣ କହିବି ବୋଲି ମଧ୍ୟ ମୁଁ ଆଉ ଜାଣିପାରୁନି ଯେ କ'ଣ କହିବି ବୋଲି ଆଉ ମୁଁ ଜାଣିନଥିଲି ବି ଯେ ଯେଉଁଠିକି ଚାହୁଁଥିଲି ଆସିବିନି ବୋଲି ସେଠିକି ଆସିକି ଯେ ମୁଁ ଏତେ ମାନେ ହେଇପାରିଛି ସେ ସାଧବ ହେଇପାରିଛି ସେଥିପାଇଁ ବହୁତ ଗର୍ବ ମାନେ ନିଜକୁ ନିଜେ ବହୁତ ଗର୍ବ ଲାଗୁଛି ଓକେ ଆପଣ ଅଳଙ୍କାର ଯେଉଁ ଆପଣ ଅର୍ଜନ କରିଛନ୍ତି ତାକୁ ପ୍ରଦାନ କରିବାର ସମୟ ହେଇଗଲାଣି ଅଳଙ୍କାର ଦେବୀ ଆସନ୍ତୁ ଲାଲ ଜୁଏଲର୍ସ ତରଫରୁ ସୁନାର ନୋଥ ସୁନାର ଶଙ୍ଖା ସୁନାବ୍ରତ ଏ ଥିଲା ପ୍ରଥମ ସୋପାନ ଅଳଙ୍କାର ଗଣେଶଙ୍କର ଡିଜାଇନ୍ରେ ବିଘ୍ନହର୍ତ୍ତାଙ୍କ ଡିଜାଇନ୍ରେ ହୀରାର ଲକେଟ୍ ହୀରାର କାନଫୁଲ ଜିକ୍ମିକ୍ କରୁଥିବା ଏଠି ଜଣେ ବ୍ରେସଲେଟ୍ ପିନ୍ଧୁଥିଲା ସେଟା ହେଉଛି ମୁଁ ସୁନାର ବ୍ରେସଲେଟ୍ ଲାଲଚନ୍ଦ ଜୁଏଲର୍ସ ତରଫରୁ ଆହୁରି ସୁନାମ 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 ସମୟ ପାଇଁ ଲାଲଚନ୍ଦ ଜୁଏଲର୍ସ ତରଫରୁ ଚିକ୍ମିକ୍ କରୁଥିବା ଗୋଲ୍ଡ ୱାଚ୍ ସୁନାର ଘଣ୍ଟା ବୁଝିଲୁ ସବୁ ଆପଣଙ୍କର ଏ ତକିଆ ସହିତ ବି ଆରେ ବାପ ରେ ବାପ ଇଏ ଦେଖନ୍ତୁ ଡାଜଲିଂ ଜିଗ୍ବିଗ୍ କରୁଥିବା ହୀରାର ହାର ଲାଲଚନ୍ଦ ଜୁଏଲର୍ସ ତରଫରୁ ଏବଂ ଗୌରବ ସହିତ ଶେଷ ପଡ଼ାରେ ବାପରେ ବାପ ହୀରା ସହିତ ଆହୁରି କ'ଣ ସବୁ ଅଛି ଆପଣ ଶାଢ଼ୀ ସହିତ ମ୍ୟାଚ୍ କରିବ କଙ୍କଣ ଆପଣ ସବୁ ଅଳଙ୍କାର ଘଣ୍ଟା ସହିତ ସାହିତ୍ୟିକ ରହିଲା ମ୍ୟାଡ଼ମ୍ ଆପଣ ଧରିଦିଅନ୍ତୁ ଆପଣଙ୍କ ଭଣ୍ଡାର ଯେଉଁ ଶୋରୁମ୍ ପିସ୍ ଆପଣଙ୍କର ଅନୁରୋଧ କରି ଆପଣ ପରିବାର ସଦସ୍ୟମାନେ ଦୟାକରି ମଞ୍ଚ ଉପରେ ଆସନ୍ତୁ ଦୀପକ ବାବୁ ଅଜା ଲିଙ୍ଗରାଜ ବାବୁ ଆପଣ ନନା ସମସ୍ତ ମଞ୍ଚ ଉପରେ ଆସନ୍ତୁ ଦୟାକରି ଆସନ୍ତୁ ଆଜ୍ଞା ଏମାନଙ୍କ ପାଇଁ ସମସ୍ତଙ୍କ ପାଇଁ ତଳେ ଲାଲଚନ୍ଦ ଜୁଏଲ ତରଫରୁ ଯେଉଁ ସାଧବ ବୋହୁ ଯେଉଁ କାର୍ଯ୍ୟକ୍ରମଟି ହେଉଛି ଏଥିରୁ ଓଡ଼ିଶାର ପୁରପଲ୍ଲୀରୁ ବହୁ ସାଧବ ବୋହୁମାନଙ୍କୁ ଆଣି ସାଉଣ୍ଟି ଆଣି ସେମାନଙ୍କର ପ୍ରତିଭାକୁ ବିକଶିତ କରୁଛି ଏବଂ ତାଙ୍କୁ ଲୋକଲୋଚନକୁ ଆଣୁଛି ଏଥିପାଇଁ ସେ ବାସ୍ତବିକ ପ୍ରଶଂସନୀୟ ଓ ଧନ୍ୟବାଦ ଆର୍ଯ୍ୟ ମୁଁ ଆଜି ବହୁତ ବହୁତ ଖୁସି ଶେଷରେ ଆମ ମ୍ୟାଡ଼ାମଙ୍କର ସ୍ୱପ୍ନ ସାକାର ହୋଇପାରିଛି ସେ ସାଧବ ବୋହୁ ଆସିଛନ୍ତି ଏବଂ ଶେଷରେ ସାଧବ ବୋହୁ ମଧ୍ୟ ହୋଇପାରିଲେ ସିଜିନ୍ ଫୋର୍ର ପ୍ରଥମ ସାଧବ ବୋହୁ ସେଥିପାଇଁ ମୁଁ ନିଜକୁ ଗର୍ବିତ ଅନୁଭବ କରୁଛି ତାଙ୍କ ସ୍ୱାମୀ ହିସାବରେ ଧନ୍ୟବାଦ ଧନ୍ୟବାଦ ଆପଣମାନେ ସମସ୍ତେ ଆସନ ଗ୍ରହଣ କରିପାରନ୍ତୁ ପ୍ଲିଜ୍ ଇତିହାସ ରଚିଛି ଆଜି ସାଧବ ବୋହୁ ମଞ୍ଚରେ ଆମର ଯେଉଁ ଜିଜ୍ଞାସା ଥିଲା ଆମର ଯେଉଁ ଲକ୍ଷ୍ୟ ଥିଲା ଆବିଷ୍କାର କରିହେଉ ଜଣେ ଏମିତି ନାରୀ ଯେ ସବୁ ମାତ୍ରାରେ ଓଡ଼ିଶାର ପ୍ରତିନିଧି ହୋଇପାରିବେ ସାହିତ୍ୟ ଭୂଗୋଳ କଳା ସଂସ୍କୃତି ଘରକରଣା ଇତିହାସ ସଙ୍ଗୀତ ଇତିହାସର ଜଣେ ମିଶ୍ରଣ ତାଙ୍କୁ ଆଜି ଆବିଷ୍କାର କଲୁ ଆମ ପ୍ରଥମ ସାଧବ ବୋହୁ ସିଜନ୍ ଚାରିର ଶ୍ରୀମତୀ ସାଗରିକା ମିଶ୍ର ନୟାଗଡ଼ରୁ ବହୁତ ବହୁତ ଶୁଭେଚ୍ଛା ଅଭିନନ୍ଦନ ଆଉଥରେ ସମୟ ହେଉଛି ପରମ୍ପରା ଅନୁସାରେ ଭାଗ୍ୟର ବାଟି ପ୍ରସ୍ତୁତ କରିବା ଏବଂ ନିମନ୍ତ୍ରଣ ଆଉ ସମୟ ଆମକୁ ଅନୁମତି ଦେଉନି ଆଗକୁ ବଢ଼ିବାକୁ ମୁଁ ତିନି ଜଣ ଗୃହଲକ୍ଷ୍ମୀ ଯେଉଁମାନେ ଖେଳିପାରିଲେନି ହସି ହସି ଆପଣ ବସିଲେ ମ୍ୟାଡ଼ାମଙ୍କୁ ସପୋର୍ଟ କଲେ ଦୟାକରି ମଞ୍ଚ ଉପରେ ଆସନ୍ତୁ ପ୍ଲିଜ୍ ଆସନ୍ତୁ ତିନି ଜଣ ଗୃହଲକ୍ଷ୍ମୀ ଚାହୁଁଛି ଆମର ତ୍ରିମୂର୍ତ୍ତି ତ୍ରିବେଣୀ ମହିଳାମାନେ ଯେ ଆଜି ଖେଳିପାରିଲେଣି କିନ୍ତୁ ଉଦାହରଣ ବହୁତ ଏମିତି ଦୃଷ୍ଟାନ୍ତ ଅଛି ଯେଉଁମାନେ ଖେଳିପାରୁନାହାନ୍ତି ସେମାନେ ପୁଣି ଥରେ ଆସିଛନ୍ତି ବିଧିର ବିଧାନରେ ଦେଖା ହେବ ତଥାପି ଲାଲଚନ୍ଦ ଜୁଏଲର୍ସ ତରଫରୁ ଆମ ତରଫରୁ ରୂପହାର ଏଇଟା ବି ଆପଣଙ୍କ ପାଇଁ ମ୍ୟାଡ଼ାମ୍
लालचंद ज्वेलर्स तरफ बहुत बहुत धन्यवाद पुणे देखा निश्चय मोर दृढ़ विश्वास दर्शक बंधु यही आज ऐतिहासिक साधव बोर गोटे सुनार अध्याय आई सहित मुणकर सूत्रधर बुधादित्य नेउची विदाय जय कलिंग जय उत्कल शुभरात्रि जय नयागढ़ जय जगन्नाथ थैंक यू।